ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବିଭୀଷଣ କହିଥିଲେ, ରାବଣର ଦିନରେ ତିନି ପ୍ରକାର ସ୍ୱଭାବ ପ୍ରକଟ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ରାବଣ ଉଠି ନିଜର ନିତ୍ୟକର୍ମ ସାରି ଅତି ନିଷ୍ଠାର ସହିତ ଦେବତାମାନଙ୍କୁ ଷୋଡ଼ଶ ଉପଚାରରେ ପୂଜାପାଠ, ହୋମଦାନ କରିଥାଏ। ଏହା ଶୁଣି ରାମଚନ୍ଦ୍ର ନାରଦଙ୍କ ହାତରେ ରାବଣ ପାଖକୁ ନିମନ୍ତ୍ରଣ ପତ୍ର ପଠାଇଥିଲେ। ସେହି ପତ୍ରରେ ରାମଚନ୍ଦ୍ର ଲେଖିଥିଲେ, ଆମେ ରାଜପୁତ୍ର, ସହଜେ ବନବାସୀ। ଆମେ ପୂଜାର ବିଧିବିଧାନ କିଛି ଜାଣୁନା। ବନସ୍ଥରେ ଆମେ ପୂଜାର ଉପକରଣ କାହୁଁ ପାଇବୁ? ତୁମେ ସମସ୍ତ ଉପକରଣ ସହିତ ଆସି ସେତୁବନ୍ଧର କାର୍ଯ୍ୟ ସମ୍ପାଦନ କରିକି ଯିବ। ସେହି ନିମନ୍ତ୍ରଣ ପତ୍ରଟି ନାରଦ ରାବଣକୁ ବ୍ରହ୍ମ ମୁହୂର୍ତ୍ତରେ ଦେଇ ବରଣ କରିଥିଲେ। ରାବଣ ଜାଣିଥିଲା, ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ନାରାୟଣ। ସେ ନାରଦ ହାତରୁ ପତ୍ରଟିକୁ ନେଇ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ମୁଣ୍ଡରେ ଲଗାଇ ରାମଚନ୍ଦ୍ରଙ୍କୁ ମନେ ମନେ ପ୍ରଣାମ କରିଥିଲା ଏବଂ ନିମନ୍ତ୍ରଣ ପତ୍ରଟିକୁ ମଧ୍ୟ ଗ୍ରହଣ କରିଥିଲା। ଜୟ ଜଗନ୍ନାଥ।